ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ଠିକ୍ ସେମିତି ସ୍ୱାର୍ଥପର ଲୋକମାନେ ବୁଝିପାରନ୍ତି ନାହିଁ ସମ୍ପର୍କର ମାନେ କ'ଣ। ତେଣୁ ଜୀବନରେ ସେହି ଲୋକମାନଙ୍କ ସହିତ କେବେ ବି ସମ୍ପର୍କ ରଖନ୍ତୁ ନାହିଁ ଯେଉଁମାନେ କେବଳ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି। ସମ୍ପର୍କ ସବୁବେଳେ ମନ ଦେଖିକି ରଖନ୍ତୁ, ଧନ ଦେଖିକି ନୁହେଁ। କାହିଁକି ନା ଧନ ଦେଖିକି ସ୍ଥାପନ କରାଯାଉଥିବା ସମ୍ପର୍କ କେବେ ବି ଅଧିକ ଦିନ ତିଷ୍ଠି ରହିନଥାଏ। ଜୀବନରେ କେବେ ବି ମୂର୍ଖ ଲୋକମାନଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। କାହିଁକି ନା ମୂର୍ଖ ଲୋକମାନଙ୍କ ସହିତ ଯୁକ୍ତି କଲେ କେବଳ ନିଜର ହିଁ ସମ୍ମାନ ହାନି ହୋଇଥାଏ। ଜୀବନରେ କେବେ ବି ନିଜଠାରୁ ଦୁର୍ବଳ ଲୋକମାନଙ୍କ ସହିତ ଯୁଦ୍ଧ କରନ୍ତୁ ନାହିଁ। କାହିଁକି ନା ନିଜଠାରୁ ଦୁର୍ବଳ ଲୋକମାନଙ୍କ ସହିତ ଯୁଦ୍ଧରେ ପରାସ୍ତ କଲେ କେବେ ବି ନିଜର ସମ୍ମାନ ବଢ଼ିନଥାଏ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।